ସରକାରଙ୍କ ବିଜ୍ଞାପନରେ ଶଙ୍ଖ, ଖପା ନିର୍ବାଚନ କମିଶନ। ସରକାରୀ ଟଙ୍କାରେ ଶଙ୍ଖ ଚିହ୍ନର ଘନ ଘନ ପ୍ରଚାର, ବ୍ୟାଗରେ, ଖବରକାଗଜରେ, କାନ୍ଥରେ, ବାଡ଼ରେ, ବସ୍ରେ, ହୁଡ଼ିଂରେ ସବୁଠି ଛାଇ ଯାଇଛି ଶଙ୍ଖ। ଟଙ୍କା ସରକାରଙ୍କର, ପ୍ରଚାର ଦଳର, ବର୍ଷିଲେ ବିରୋଧୀ। ତୁରନ୍ତ ଶଙ୍ଖ ଚିହ୍ନକୁ ତାଙ୍କଠାରୁ ଉଡ୍ର କରାଯାଉ, ତାଙ୍କଠାରୁ ନେଇ ନିଆଯାଉ। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଏହା ଏକ ଅନୈତିକ କାର୍ଯ୍ୟ, ରାଜ୍ୟବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ। ରାଜ୍ୟ ସରକାର ଓ ଶାସକ ଦଳକୁ ସ୍ପଷ୍ଟୀକରଣ ମାଗିଲେ ନିର୍ବାଚନ କମିଶନ। ସାଧାରଣ ନିର୍ବାଚନ ପୂର୍ବରୁ ଶାସକ ଦଳକୁ ଝଟକା, ସରକାରୀ ବିଜ୍ଞାପନରେ ବିଜେଡି ଦଳୀୟ ଚିହ୍ନ ବ୍ୟବହାରକୁ ନେଇ ଖପା ନିର୍ବାଚନ କମିଶନ। ଏନେଇ ଗତକାଲି କାରଣ ଦର୍ଶା ନୋଟିସ୍ କରିବା ସହ ମାର୍ଚ୍ଚ 2 ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟୀକରଣ ରଖିବାକୁ ଉଭୟ ରାଜ୍ୟ ସରକାର ଓ ବିଜେଡିକୁ ନୋଟିସ୍ କରିଛନ୍ତି କମିଶନ। ସାଧାରଣ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ ବିଜେଡିକୁ ଅଡ଼ୁଆରେ ପକାଇଛି। ସେପଟେ ନୋଟିସ୍ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡିଠାରୁ ଶଙ୍ଖ ଚିହ୍ନକୁ ତୁରନ୍ତ ପ୍ରତ୍ୟାହାର ସହ ନିର୍ବାଚନୀ ଚିହ୍ନ ବାତିଲ କରିବାକୁ ଦାବି କରିଛି ବିଜେପି। ସେପଟେ କଂଗ୍ରେସ କହିଛି, ଲୋକଙ୍କ ଟଙ୍କାରେ ଦଳର ପ୍ରଚାର କରିଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ସରକାରୀ ତହବିଲରୁ ଖର୍ଚ୍ଚ ସମସ୍ତ ଟଙ୍କା ଫେରାନ୍ତୁ। କେବଳ ନିର୍ବାଚନ କମିଶନ ବିଜେଡିକୁ ଏକ୍ସପ୍ଲାନେସନ ମାଗିଛନ୍ତି ତା ନୁହେଁ, ଓଡ଼ିଶାବାସୀ ମଧ୍ୟ ଏଥିରେ ଜବାବ ମାଗୁଛନ୍ତି ଯେ ଏ ପଇସାକୁ କିଭଳି ଭାବରେ ତାଙ୍କର କଷ୍ଟ ଉପାର୍ଜିତ ଧନକୁ ଯାହାକୁ ସେମାନେ ଟିକସ ଆଗରେ ରାଜକୋଷକୁ ଦେଇଥିଲେ ସେଥିରୁ କିଭଳି ଭାବରେ ତାକୁ ଖର୍ଚ୍ଚ କରିକି ଶହ କୋଟି ଟଙ୍କା ଆଜି ନିର୍ବାଚନ ପ୍ରଚାର ପାଇଁ ବିଜ୍ଞାପନରେ ଶଙ୍ଖ ଚିହ୍ନର ପ୍ରଚାର ପାଇଁ ଖର୍ଚ୍ଚ କରାଯାଉଛି। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ଲାଗୁଛି, ଦଳୀୟ ଚିହ୍ନ ଲାଗିକି ସରକାରୀ ବିଜ୍ଞାପନ ଲାଗୁଛି ଏବଂ କୋଟି କୋଟି ଟଙ୍କା ଗରିବର ଅର୍ଥ ଏଥିରେ ଖର୍ଚ୍ଚ ହେଉଛି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଏହା ଏକ ଅନୈତିକ କାର୍ଯ୍ୟ, ରାଜ୍ୟବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ, ନଚେତ୍ ଖର୍ଚ୍ଚ କରିଥିବା ଆମ ଟିକସ ପଇସାର କୋଟି କୋଟି ଟଙ୍କା ରାଜକୋଷରୁ ଟିକସ ପଇସା ପ୍ରଚାରରେ ଲଗେଇଥିବା, ଦଳୀୟ ପ୍ରଚାରରେ ଲଗେଇଛନ୍ତି, ତାକୁ ରାଜକୋଷକୁ ଫେରାଇ ଦିଅନ୍ତୁ। ସାଧାରଣ ନିର୍ବାଚନ ପୂର୍ବରୁ ଗ୍ରାମୀଣ ବିକାଶ ଆଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ହେଲେ ଏହି ଯୋଜନାର ଲୋଗୋରେ ବିଜେଡି ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ଉଠିଥିଲା ବିବାଦ। ନଭେମ୍ବର 11 ଜାତୀୟ ନିର୍ବାଚନ କମିଶନଙ୍କ ପାଖରେ ଏନେଇ ଫେରାଦ ହୋଇଥିଲା ବିଜେପି। ଇଲେକ୍ସନ କମିଶନଙ୍କର ନିୟମକୁ ଉଲ୍ଲଂଘନ କରାଯାଉଛି, ଆମେ ତାର ପ୍ରତିବାଦ କରିବା ପାଇଁ ଏବଂ ଏ ସମ୍ପର୍କରେ ଇଲେକ୍ସନ କମିଶନଙ୍କୁ ଅବଗତ କରିବା ପାଇଁ ଆଜି ଆମେ ଆସିଥିଲୁ। ପରେ ରାସନ କାର୍ଡଧାରୀଙ୍କୁ 2 ବ୍ୟାଗ ବଣ୍ଟନ ବେଳେ ଏଥିରେ ବି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଏହାକୁ ଶଙ୍ଖ ଖଚିତ କରିଥିଲେ ସରକାର। ପରେ ଆମ ବ୍ୟାଙ୍କ, ନୂଆ ଓ ଛାତ୍ର ବୃତ୍ତି ଭଳି ଯାହା ଯୋଜନା ଆରମ୍ଭ ହେଲା, ସବୁଠି ଲାଗିଲା ଏ ଲୋଗୋ। ବଡ଼ କଥା ହେଉଛି, ଗତ 2 ଅଧିକ ସମୟ ଧରି ନିୟମିତ ଭାବେ ସମ୍ବାଦପତ୍ର, ଟିଭି ଚ୍ୟାନେଲ, ରାଜ୍ୟ ପରିବହନ ନିଗମର ବସ୍ ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ମାରି ପ୍ରଚାର ପ୍ରସାର ଆଳରେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ତେବେ ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ଶଙ୍ଖ ଚିହ୍ନ ବ୍ୟବହାର ଦଳୀୟ ପ୍ରଚାର ପାଇଁ ନୁହେଁ, ବରଂ ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ କହି ଅଜବ ଯୁକ୍ତି ବାଢ଼ିଛି ବିଜେଡି। ଜଗନ୍ନାଥଙ୍କ ପବିତ୍ର ସିମ୍ବଲ ହେଲା ଶଙ୍ଖ, ଆମେ ସେଇ ଦୃଷ୍ଟିରୁ ଦେଇଛୁ। ଜଗନ୍ନାଥ ସଂସ୍କୃତିର ଯେହେତୁ ପ୍ରଚାର ପ୍ରସାର କରାଯାଉଛି, ଶଙ୍ଖଟି ହେଉଛି ଜଗନ୍ନାଥଙ୍କର ତାଙ୍କରି ଗୋଟେ ଜିନିଷ ଦିଆ, ତ ଆମେ ଭାବିବାର କ'ଣ ଅଛି, ତ ଆମେ ତ ଇଲେକ୍ସନ ପାଇଁ ଦେଇନୁ। ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ବ୍ୟବହାର 2016 ନିର୍ବାଚନ କମିଶନ ସବୁ ଦଳକୁ ଦେଇଥିବା ନିର୍ଦ୍ଦେଶର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ନିର୍ବାଚନ ପୂର୍ବରୁ ଯୋଜନାର ବର୍ଷା କରିଛନ୍ତି ସରକାର, କେବଳ 2 20 ନୂଆ ଯୋଜନା ଘୋଷଣା ଦେଇଥିବା ବେଳେ ସବୁ ଯୋଜନାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋଗୋ ଓ ଶଙ୍ଖ ଚିହ୍ନ ବ୍ୟବହାର କରାଯାଉଛି। ଏନେଇ 2 ତଳେ ସିଏଜିଙ୍କୁ ଚିଠି ଲେଖିଥିଲେ ପୂର୍ବତନ କୋଇଲା ସଚିବ ପ୍ରସନ୍ନ ମିଶ୍ର। 2019 ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ, ଆମ ଗାଁ ଆମ ବିକାଶ, ପିଠା ପରି ଏମିତି ଅନେକ ଯୋଜନା ଘୋଷଣା ହୋଇଥିଲେ ବି ନିର୍ବାଚନ ପରେ ଯୋଜନାର ଅନ୍ତ ଘଟିଥିଲା। ଏବେ ପ୍ରଶ୍ନ, ନିର୍ବାଚନ ପୂର୍ବରୁ ସରକାରୀ ଟଙ୍କାରେ ଦଳର ପ୍ରଚାର ପାଇଁ କାହିଁକି ବ୍ୟାକୁଳ ଶାସକ ଦଳ? ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।